ଅଗଷ୍ଟ 18ରେ ଓଡ଼ିଶାରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ ଦଳ। ଅହେତୁକ ଦରଦାମ ବୃଦ୍ଧି, ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି, ଚାଷୀ ମାରଣା ନୀତି, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ବ୍ୟାପକ ପିସି କାରବାର ଭଳି ରହିବ ମୁଖ୍ୟ ପ୍ରସଙ୍ଗ। ଏହି ପରିପ୍ରେକ୍ଷୀରେ ଆଜି ତରଭାଠାରେ କଂଗ୍ରେସ ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ପୂର୍ବତନ ବିଧାୟକ ବିନୋଦ ପାତ୍ର, ଜିଲ୍ଲା ଲିଗାଲ ସେଲ୍ ପ୍ରଭାରୀ ସୁଧୀର କୁମାର ପଣ୍ଡା, ମିଡିଆ ସେଲ୍ ରାଜ୍ୟ ଉପସଭାପତି ପ୍ରିୟବ୍ରତ ସାହୁ ଯୋଗ ଦେଇଥିଲେ। ଆସନ୍ତା ଅଗଷ୍ଟ 18ରେ ହେବାକୁ ଥିବା ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ କିପରି ଭାବରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଚଳିତ ସରକାରରେ ଅହେତୁକ ଦରଦାମ ବୃଦ୍ଧି, ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି, ଚାଷୀ ମାରଣା ନୀତି, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ବ୍ୟାପକ ପିସି କାରବାର ଭଳି ବିଭିନ୍ନ ସମସ୍ୟାଗୁଡ଼ିକ କିପରି ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ ସେ ଉପରେ ବିସ୍ତାରରେ ଆଲୋଚନା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ମେମ୍ବର ଶିବ କୁମାର ଅଗ୍ରୱାଲ, ତରଭା ବ୍ଲକ ସଭାପତି କାର୍ତ୍ତିକ ନାଗ, ପ୍ରବୀଣ କୁମାର ସାହୁ, ଦଧି ଦାସ, ଗଣେଶ ଗୁରୁ ପ୍ରମୁଖ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 18 ତାରିଖରେ ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ଲକରେ ବ୍ୟାପକ ପିସି କାରବାର ହେଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, ଲୋକମାନଙ୍କର ଭତ୍ତାରେ ଦୁର୍ନୀତି ହେଉଛି, ଇଲେକ୍ଟ୍ରି ଯେନ୍ ଟାଟା କମ୍ପାନୀକି ଦେଉଛି ଲୋକଙ୍କୁ ଅତ୍ୟାଚାର କରୁଛି, ତା ପ୍ରତିବାଦରେ କଂଗ୍ରେସ ପ୍ରଦେଶ କଂଗ୍ରେସ ତରଫରୁ ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିଛେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ତରଭା ବ୍ଲକର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ବ୍ୟାପକ ସଂଖ୍ୟାରେ ଯୋଗଦେବା ପାଇଁ ଆମେ ଅନୁରୋଧ କରୁଛୁଁ। ଆଉ ଏଇ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ଆମେ ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ଏକଜୁଟ ହୋଇଛୁଁ।